ଆମେ ଆଜି ପିଲେ ପାଠ ପଢିବା। ଆଚ୍ଛା, ତମେ ସମସ୍ତେ ଖାଇକି ଆସିଛ? ସମସ୍ତଙ୍କ ପେଟ ଠିକ ଅଛି, ଫୁଲ ଅଛି? ତାହେଲେ ପାଠରେ ଭଲ ମନ ଲାଗିବ ନା ନାଇଁ? ଯାହା କହିଲେ ବି ତମର ମନ ରହିବ। କାହିଁକି ନା ଆଗେ ଆମେ ଆମ କଣ ପେଟକୁ ଦେଖିବା, ତାପରେ ଆମେ ପାଠକୁ ଦେଖିବା, ହଁ ନା ନାଇଁ? ତାହେଲେ ଆଗେ ଗୋଟେ ଗୀତ ବୋଲିବା। ହେଲା, ଆଗେ ଗୋଟେ ଗୀତ ବୋଲିବା, ଆମ ମାଇଣ୍ଡ ଫ୍ରେଶ ହେଇଯିବ, ତାହେଲେ ଆମର ପାଠରେ ମନ ରହିବ। ମୁଁ ଯୋଉ ଗୀତ ବୋଲିବି, ମୁଁ ଆଗ ବୋଲିବି, ତାପରେ ତମେ ମୋ ସାଙ୍ଗରେ ପଛରେ ବୋଲିବ, ହଁ ନା ନାଇଁ? ଆଚ୍ଛା, ଠିକ ଅଛି। ଆମେ ଚାଖଣ୍ଡେ ଯିବା, ଅସୁବିଧାରୁ ଯେ ରକ୍ଷା ପାଇବା। ଦୁତ ଖଣ୍ଡା ପାଖରେ ରଖି, ରାଜା ବସିଛନ୍ତି ଦୋଷୀକୁ ଜଗି। ହାତେ ମାପି ଆମେ ଚାଖଣ୍ଡେ ଯିବା, ଅସୁବିଧାରୁ ଯେ ରକ୍ଷା ପାଇବା। ଦୁଇ ହାତ ଖଣ୍ଡା ପାଖରେ ରଖି, ରାଜା ବସିଛନ୍ତି ଦୋଷୀକୁ ଜଗି। ମୁଠାଏ ଚାଉଳ ପାଇଁ ଭିକାରୀଟିଏ, ସକାଳ ହୋଇଲେ ଦ୍ୱାର ଦ୍ୱାରକୁ ଯାଏ। ମୁଠାଏ ଚାଉଳ ପାଇଁ ଭିକାରୀଟିଏ, ସକାଳ ହୋଇଲେ ଦ୍ୱାର ଦ୍ୱାରକୁ ଯାଏ। ଆମେ କଣ ଜାଣିଲେ ପିଲେ ଏଇଥିରୁ, ଗୀତରୁ? ହାତେ, ଚାଖଣ୍ଡେ, ମୁଠାଏ, ଆଣ୍ଠୁଏ, ଏ ସବୁ ହଉଛି କଣ? ଗୋଟା ଗୋଟେ ମାପ ନା ନାଇଁ? ମୁଠାଏ ଚାଉଳ କହିଲେ ଏତିକି ଚାଉଳ, ହାତେ କହିଲେ ଏତିକି ମାପିବା ହାତେ, ଚାଖଣ୍ଡେ କହିଲେ ଆମ ହାତରେ, ମୋ ହାତରେ ଏଇ ଚାଖଣ୍ଡେ, ତମ ହାତରେ ସେଇ ଚାଖଣ୍ଡେ, ତା ହାତରେ ସେଇ ଚାଖଣ୍ଡେ। ମୋର ମୁଠାଏ ଯେତିକି, ତମ ମୁଠାଏ ସେତିକି ହବନି। ହବ କି? ହାତେ କହିଲେ ତମର ସେତିକି ହବ କି? ମୁଁ ଏଇ ଟେବୁଲଟାକୁ ମାପିବି। ହଁ, ମୁଁ ଏଇଠି ମାପିଲି, ଏଇଟା ହେଲା ମୋର ହାତେ, ଏଇଟା ଚାଖଣ୍ଡେ। ହାତେ ଚାଖଣ୍ଡେ ହେଲା। ତୁ ଆଇଲୁ ମାପିବୁ, ତୁ ଆଇଲୁ ମାପିବୁ, ଦେଖିବା ଏଇଟା ତା ହାତରେ କେତେ ହବ ଆମେ ଦେଖିବା। ହଁ, ଏଇଟା ମାପେ। ତାର ଏଇଠି ହେଲା ଗୋଟେ ହାତ, ଏଇଠି ହେଇଗଲା ଆଉ ଗୋଟା କଣ? ଏଇଠି ମାପିଲା ବେଳକୁ ହାତ ମୋଡି ଦେ, ଏଇଠି ହେଇଗଲା ବେଳକୁ ତାର ମୁଠୁଣିଆ ହଉଛି। ହେଲା, କୋଉଠୁ ତାର ଅଣମାପକ। ଅଣମାପକ କହିଲେ ମାପର କୌଣସି ସ୍ଥିରତା ନାହିଁ। ଅଛି କି? ମୋ ହାତରେ ଯେତିକି ହଉଛି, ତା ହାତରେ ସେତିକି ହଉନି, ତା ହାତରେ ସେତିକି ହବନି, ସିଏ ମାପିଲେ ବି ସେତିକି ହବନି। ମାପକ ଜାଣିଲେ, ହାତେ ମୁଠାଏ। ତାପରେ ଆମେ ମାପ ଜାଣିବା। ମାପ କଣ? ଏଇଟା କଣ, କିଏ କହିବ? ନିକିତି। ଏଇଟା ଦୋକାନକୁ କିଏ ସବୁ ଯାଇଛ ଜିନିଷ ଆଣିବା ପାଇଁ? ବଡ ପାଟିରେ କୁହ। ସେଇ ଦୋକାନରେ ଏଇ ଜିନିଷଟା ଥାଏ। ମୁଁ ମଧୁସ୍ମିତାକୁ ତା ମା ପଠେଇଲା, ଯା କିଲେ ଚାଉଳ ନେଇକି ଆସିବୁ। ସେ ଦୋକାନକୁ ଗଲା, କହିଲା କଣ, ଅଜା ମତେ କିଲେ ଚାଉଳ ଦିଅ। ସିଏ କଣ କରିବେ ନା, ଦୋକାନରେ ଲୁହାର ବଟକରା ଅଛି କଣ, 50 କିଆ, 100 କିଆ, 200 କିଆ, 500 କିଆ, କେଜି କିଆ, 2 କେଜି କିଆ, ଏମିତି ସବୁ ବଟକରା ଅଛି। ସେ ବାଁ ପଟେ ବଟକରାଟି ପକେଇଦେଲେ। କୋଉ କେତେ କେ ବଟକରା? କେଜି କିଆ ବଟକରା ପକେଇଲେ। ଏଇ ଯେତିକି ତଳକୁ ଗଲା, ସେଇ ଅନୁସାରେ ଏଠି ଚାଉଳ ପକେଇ ପକେଇ ଯେତେବେଳେ ସେ ଦିଟା ଯାକ ସମାନ ହେଇଗଲା, ତାହେଲେ ସେଟା କେଜିଏ ଚାଉଳ ହେଇଗଲା। ବୁଝିହେଲା ତ? ଇଏ ହେଲା ମାପ। ଆମେ ମାପ କରିକି ନେଲେ, ଆର ଗୋଟେ ନିର୍ଦ୍ଦିଷ୍ଟ ମାନ ରହିଲା। ଦୋକାନୀ କି କହିଲା ଯେ ଅଜା ମତେ ଚିନି 500 ଦିଅ। ଅଜାର ନିକିତି ସବୁବେଳେ ସମାନ ଥିବ, ଏପଟ ଯେତିକି ଥିବ ସେପଟ ସେଇ ସିଧାରେ ଥିବ। ସେଇଠୁ ସେ କଣ କରିବ? କେତିକିଆ ବଟକରା ଏଠି ପକେଇବ? 500 ଆଣିବ, କେଜିକିଆ କାଇଁ ପକେଇବ? କେତେ ପକେଇବ? 500 ବଟକରାଟା କୋଉ ପଟେ ପକେଇବ? ବାଁ ପଟେ। ସେଠୁ ଏପଟେ କଣ ଦବ? ଜରି ରଖି ତା ଦେହରେ ଚିନି ପୁରେଇବ ନା ନାଇଁ? ଯେତେବେଳେ ଏମିତି ସିଧା ହେଇଯିବ, ସେଇଠି ଆଉ ଚିନି ସେ ବନ୍ଦ କରିଦବ। ସେଇ ହେଇଗଲା 500 ଚିନି। ସେ କଣ କରିବ? 500 ଚିନି ପୂର୍ଣ୍ଣମକୁ ଧରେଇ ଦବ। ଯଦି ବହୁତ, ହଁ, ଯଦି ବହୁତ ହେଇଯିବ କାଢିଦବ। କାଢିକି ସେ ସମାନ ହେଲା ପର୍ଯ୍ୟନ୍ତ ରଖିବ। ତମକୁ ଯୋଉ ସ୍କୁଲରେ ଡ୍ରେସ ମିଳୁଛି ନା ନାଇଁ, ଯିଏ ଡ୍ରେସ ଦଉଛି ସେ ତମ ମାପ ନଉନି? କେମିତି ମାପ ନଉଛି? କେମିତି ମାପ ନଉଛି? ଗୋଟେ ମିଟର ଫିତା ଆଣୁଛି ନା ନାଇଁ? ମିଟର ଫିତା ଆଣିକି ତାର ଲମ୍ବ ମାପ ନେଲା, ତାର ଅଣ୍ଟା ମାପ ନେଲା, ତାର ଏଠି ଛାତି ମାପ ନେଲା, ତାର ଏଠି ହାତ ମାପ ନଉଛି। ସେମିତି ପେଣ୍ଟର ମାପ ମଧ୍ୟ ନଉଛି। ସେ କୋଉଥିରେ ନଉଛି? ତାର ଏକକ କଣ ନା, ଇଏ ହେଲା ତାର କେତେ, 12 ସେଣ୍ଟିମିଟର, ଇଏ ହେଲା 20 ସେଣ୍ଟିମିଟର। ତେଣୁ ସେଣ୍ଟିମିଟର, ମିଟର, କିଲୋମିଟର, ଇଏ ମଧ୍ୟ ଆମର କଣ? ମାପକ ମାନ। ବୁଝିହେଲା? ଅଣମାପକ ମାନ ବୁଝିଲ, ମାପକ ମାନ ବୁଝିଲ।